ରହ ରହ ରହ। ଚୁଲିରେ ଭାତ ଆମର ହେଇସାରିଲାଣି, ଖାଲି ତାକୁ ନେଇକି ଯିବି। ଏଇଟା କାଲି ଯେଉଁ ହେଇଥିଲା ଆମର ଚଣା ସବୁ ସିଝା ଭଜା ହେଇକି ରଖା ହେଇଛି। ଏବେ ବୋଉ ଘାଣ୍ଟ ଆରମ୍ଭ କଲେ ଆମର। ସେଥିରେ ପକେଇ ଶୁଖିଲା ଲଙ୍କା, ତେଜପତ୍ର, ସେଥିରେ ପକେଇ ଫୁଟଣ, ଫୁଟଣ ପକେଇଦେଲେ ନା ଫୁଟଣ ପକେଇବା। ଏଇ ଫୁଟଣ ପକେଇଲେ ବୋଉ ଏବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଲି ଦାସ। ଆପଣମାନେ ଦେଖୁଛନ୍ତି ନା, ମୋ ଶାଶୁ ରୋଷେଇ କରୁଛନ୍ତି ଘାଣ୍ଟ। ପିଆଜ ପକେଇ ପକେଇଲା ପରେ ଅଦା ରସୁଣ ମସଲା କରିଦେଲେ। ସେଇଥିରେ ଦେଲେ ଲଙ୍କା ଗୁଣ୍ଡ, ସେଇଥିରେ ଦେଇଛନ୍ତି ହଳଦୀ ଗୁଣ୍ଡ। ତାପରେ ସେଥିରେ ଭଲସେ ହେଇଗଲା ପରେ ସେ ଅଦା ରସୁଣ ଯେଉଁ ବଟା ହେଇଥିଲା, ସେଇଟା ଖାଲି ଛିଟିକିଲା ଭଳିଆ ଉପରକୁ ଉଠୁଛି ତ, ସେଇଟା ଟିକେ ଏମିତି ଦେଖାଯାଉଛି ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ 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 ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ କମେଣ୍ଟ କରି କହିବି ମୁଁ କେମିତି ବନଉଛି। ନୂଆ ତ ବନଉଛି, ମୁଁ ତ କଟାକଟି କିଛି ଜାଣିନି। ଯାହା ମୁଁ ଭିଡ଼ିଓ ବନଉଛି, ମୁଁ ସବୁ ସେଇଥିରେ ଆଡ଼୍ କରିଦେଉଛି। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ ବୋଉ ପକେଇଲେ ଆମର ଜିରା ଗୁଣ୍ଡ, ସେଇଥିରେ ପକେଇଲେ ସବୁ ଯେଉଁ ଘାଣ୍ଟ ନଡ଼ିଆ ସବୁ ଯେଉଁ ସିଝେଇ ରଖାହେଇଛି, ବୋଇତାଳୁ, କଖାରୁ ସବୁ, ଓଉ ସବୁ ପଡ଼ିଛି। ସେଇଥିରେ ଘାଣ୍ଟ ହେଲା। ଟମାଟୋ ବି ସିଝା ହେଇଯାଇଥିଲା। ପୁରା ପୁରା ଘାଣ୍ଟ ହେଇସାରିଲା ପରେ ମାନେ ଏତେ ଭଲ ଲାଗୁଛି। ତାପରେ ଆମର ଏଠି ପାଞ୍ଚ ବଡ଼ ବାହାର ଅଛନ୍ତି, ସେମାନଙ୍କୁ ବି ଆମର ଦିଆହେଉଛି ନା। ଆଉ ପାଞ୍ଚ ବଡ଼, ସେମାନେ ବି ଆମକୁ ଦେଉଛନ୍ତି। ସେମାନେ ଯେଉଁ ଦେଇଥିବେ, ଆମକୁ ଦେବେ, ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ପକା ହେଲା ଗରମ ମସଲା। ଗରମ ମସଲା ତ ନଥିଲେ କିଛି ହେବନି। ଆଉ ଆପଣଙ୍କ ଘରେ ତ ଆଜି ଘାଣ୍ଟ ହେଉଥିବ ନିଶ୍ଚିନ୍ତ। ଆଉ ଚିଙ୍ଗୁଡ଼ି ଭେଣ୍ଡି ପକେଇକି ତ ଆପଣଙ୍କ ଘରେ ହେଇଥିବ, ଆମର ବି ହେଇଛି। ଫାଷ୍ଟ ହିଁ ଫଟୋ ମୁଁ ରଖିଛି ଯେ ଆପଣମାନେ ଦେଖିଥିବେ, ମସଲା ଦେଇକି କରାହେଇଛି। ଏଇ ଆସିଗଲା ଆପଣମାନଙ୍କର ଭେଣ୍ଡି ଚିଙ୍ଗୁଡ଼ି ମସଲା। କେମିତି ଲାଗୁଛି? ବୋଉ ଏବେ ପକେଇଦେଲେ ଛୁଇଁ। ଛୁଇଁଟା ବୋଉଙ୍କର ମନେ ନଥିଲା। ମୁଁ ଯେମିତି ମନେ ପକେଇଦେଲି, ସେଇଠୁ ବୋଉ ପୁଣି ଆଜି ଛୁଇଁ ଆଣିକି ମନେ ପକେଇ ପୁଣି ପକେଇଲେ। ସେଟା ବେଶୀ ଘାଣ୍ଟି ହେଇଯିବ ନା, ସେଇଥିପାଇଁ ଭଲସେ ସେ କରିଛନ୍ତି ମସଲା। ତାପରେ ଦେଖିବା, ତାପରେ ଆମର ନଡ଼ିଆ କୋର ବନା ହେଇଛି। ନଡ଼ିଆ ପାଞ୍ଚଟା ନଡ଼ିଆ ଭଙ୍ଗା ହେଇଥିଲା। କ'ଣ କରାହବ? ପାଞ୍ଚଟା ନଡ଼ିଆ ତ ପକା ହେଇପାରିବନି ନା, ଏଥିପାଇଁ ନଡ଼ିଆ କୋରା ବି ବନା ହେଇଗଲା। ସଇଲା ରୋଷେଇ। ତାପରେ ବୋଉ ଆମର ବାଡ଼ିରେ ଦେଉଛନ୍ତି ବେଲାଟା ଆଣିତ। ଏଥିରେ ଦିଆହେଇଛି ଚିଙ୍ଗୁଡ଼ି ଭେଣ୍ଡି ମସଲା। ତାକୁ ବୋଉ ପାଣି ଛଡ଼େଇ ଦେଲେ, ପୂଜା ହେଇଗଲା। ତାପରେ ଆମେ ଖାଇବା। ଆଉ କ'ଣ, ମୁଁ ସେଇଟା ନ କଲେ କେମିତି ହେବ? ଦେଖୁଛନ୍ତି ଆମର ପୁରା ବାଡ଼ିଟା କେମିତି ଗ୍ରୀନ୍ ଗ୍ରୀନ୍। କିଏ ରେ? ଏକଦମ ମସ୍ତ ଦେଖାଯାଉଛି ନା? ମୋ ସୋନୁ ମାଙ୍କଡ଼ ଦେଖୁଛି। ଏକଦମ ମସ୍ତ ଗ୍ରୀନ୍, କେତେ ସୁନ୍ଦର ଲୁକ୍। ଦେଖନ୍ତୁ ଆମର ଖାଇବା। ଏଥର ଆମ ଖାଇବା ଷ୍ଟାର୍ଟ। କେତେଟା? ସେଇଥିରେ ଦୁଇ, ଦୁଇ, ଚାରି, ପାଞ୍ଚ, ଆହୁରି ସେଇଠି ଗୋଟେ ରହିଗଲା, ଛଅ। Thank you so much. Sanu, ଖାଇଯା।